ଯୁବକମାନଙ୍କ ଶୌର୍ଯ୍ୟର ପ୍ରତୀକ ସ୍ୱାମୀ ବିବେକାନନ୍ଦ। ତେବେ ତାଙ୍କର ଜୟନ୍ତୀ ଓ ଜାତୀୟ ଯୁବା ଦିବସ ଅବସରରେ ହିଞ୍ଜିଳିକାଟୁ ଲକ୍ଷ୍ମୀବଜାର ସ୍ଥିତ ଚନ୍ଦ୍ରକଳ୍ପେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଜନ୍ମ ଜୟନ୍ତୀ ପାଳନ ଓ ବିବେକାନନ୍ଦଙ୍କ ଜୀବନୀ ସମ୍ବନ୍ଧରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ରୂପରେ ଶ୍ରୀ ଅଜିତ କୁମାର ନାୟକ, ସମ୍ମାନିତ ଅତିଥି ରୂପେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଶ୍ରୀ ଅରବିନ୍ଦ ପଣ୍ଡା, ଅବସରପ୍ରାପ୍ତ ଶିକ୍ଷକ ବିମ୍ବାଧର ସାହୁ ଓ ମୁଖ୍ୟ ଅତିଥି ରୂପେ ବର୍ଷିୟାନ ସାହିତ୍ୟିକ ଶ୍ରୀ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଯୋଗ ଦେଇ ଯୁବକମାନଙ୍କର ମାର୍ଗଦର୍ଶନ କରିଥିଲେ। ଅନୁଷ୍ଠାନର ସମ୍ପାଦକ କିରଣ କୁମାର ପୃଷ୍ଟି ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ଯୁବ କବି ଶ୍ରୀ ଚିନ୍ମୟ ପଲାଇ ଏ ଯୁବ ସମାଜଠାରୁ କ'ଣ ଚାହାନ୍ତି, ସେ ସମ୍ବନ୍ଧରେ ଆଲୋକପାତ କରିଥିଲେ। ସଂଯୋଜକ ଅନାଦି ପାଣିଗ୍ରାହୀ ଓ ଶିବଶମ୍ଭୁ ଗୌଡ଼ ସ୍ୱାମୀଜୀଙ୍କର ବାର୍ତ୍ତାକୁ ନିଜ ଜୀବନରେ କେମିତି ପ୍ରୟୋଗ କରିପାରିବା, ସେ ବିଷୟରେ ମତ ରଖିଥିଲେ। ଏ କାର୍ଯ୍ୟକ୍ରମରେ ନୀଳା ଭୌଳ, ପପୁ ପରିଡ଼ା, ସରୋଜ ପାତ୍ର, କାହ୍ନୁ ଗୌଡ଼, ନୀଳାଞ୍ଚଳ ମୁନି, ଆଲୋକ ନାୟକ, ସତୀଶ ସାହୁ, ସଞ୍ଜୟ ପଣ୍ଡା ପ୍ରମୁଖ ଯୋଗ ଦେଇ ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ କୋଷାଧ୍ୟକ୍ଷ ଶ୍ରୀ ଆକାଶ ବାଡ଼ତିଆ ଧନ୍ୟବାଦ ଅର୍ପଣ କରିଥିଲେ।